ମୃତ୍ୟୁକୁ କାହିଁକି ଦେଖି ହୁଏ ନାହିଁ? ବହୁତ ଦିନ ତଳର କଥା। ବୁଢ଼ା ଲୋକଟିଏ ଥାଏ। ତା ନାଁ ବୁରୁଂ। ବଣରୁ କାଠ କାଟି ତାକୁ ବିକି ସିଏ ଚଳୁଥାଏ। ଦିନେ ବଣରୁ କାଠ କାଟି କାଠବିଡ଼ାଟି ମୁଣ୍ଡରେ ଥୋଇ ସେ ବୁରୁଂ ଘରକୁ ଫେରୁଥାଏ। ଭାବୁଥାଏ କାଠ ବିକି କେତେ ଟଙ୍କା ପାଇବ। ବାଟରେ ତାକୁ ଭାରି ଶୋଷ ହେଲା। କାଠବିଡ଼ାଟି ତଳେ ଥୋଇ ଝରଣାରୁ ସେ ବୁରୁଂ ପାଣି ପିଇଲା। ପାଣି ପିଇସାରି କାଠବିଡ଼ାଟି ମୁଣ୍ଡ ଉପରକୁ ଉଠାଇଲା ବେଳକୁ ସେ ବୁଢ଼ାକୁ ଖୁବ୍ ହାଲିଆ ଲାଗିଲା। ତେଣୁ ସେ ଭାରି ମନ କଷ୍ଟରେ କହିଲା, ମୋ ପରି ବୁଢ଼ା ଲୋକ ବଞ୍ଚି ରହି କି ଲାଭ? ମୃତ୍ୟୁ ବି ମୋତେ ନେବା ପାଇଁ ଆସୁନାହିଁ। ବୁଢ଼ା ଏମିତି କହିବା ପରେ କେହି ଜଣେ ଆସି ତା ଆଗରେ ଠିଆ ହେଲା, ଆଉ କହିଲା, ମୋତେ କାହିଁକି ଡାକିଲୁ? ଏକଥା ଶୁଣି ସେ ବୁଢ଼ା କହିଲା, ତୁ କିଏ? ମୁଁ ତତେ କାହିଁକି? ତତେ ତ ଜାଣେ ନାହିଁ। ତା ଛଡ଼ା ତତେ ମୁଁ ଡାକିବି କାହିଁକି? ତହୁଁ ବୁଢ଼ା ଆଗରେ ଠିଆ ହୋଇଥିବା ସେ ଲୋକଟି କହିଲା, ମୁଁ ହେଉଛି ମୃତ୍ୟୁ। ତୁ ତ ମୋତେ ଡାକିଲୁ। ଠିକ୍ ସେତିକିବେଳେ ଜଣେ ସ୍ତ୍ରୀ ଲୋକ ଝରଣାରେ ଗାଧୋଉଥାଏ। ମୃତ୍ୟୁ କହିଲା, ତୁ ତ ମୋ କଥାରେ ଆଦୌ ବିଶ୍ୱାସ କରୁନାହୁଁ। ତେବେ ଦେଖ୍। ଏହା କହି ସେ ମୃତ୍ୟୁ ଗୋଟିଏ ପଥର ସେ ସ୍ତ୍ରୀ ଲୋକ ଉପରକୁ ଫିଙ୍ଗିଦେଲା, ଯାହାଦ୍ୱାରା ସେ ସ୍ତ୍ରୀ ଲୋକଟି ସଙ୍ଗେ ସଙ୍ଗେ ମରିଗଲା। ମୃତ୍ୟୁ କହିଲା, ତା'ର ମରିବା ସମୟ ଆସିଯାଇଥିଲା। ସେଇଥିପାଇଁ ମୁଁ ତା ଉପରକୁ ପଥର ଫିଙ୍ଗି ତାକୁ ମାରିଦେଲି। ଏ ବୁଢ଼ା ତ ଖୁବ୍ ଚାଲାକ୍। ତେଣୁ ସେ ମୃତ୍ୟୁକୁ କହିଲା, କଥା କ'ଣ କି, କାଠବିଡ଼ାଟା ମୁଁ ବୋହିପାରୁନାହିଁ। ସେଇଥିପାଇଁ ତତେ ଡାକିଥିଲି। ତୁ ଟିକେ ଏହାକୁ ଆମ ଘର ଯାଏ ବୋହିନେ। ମୃତ୍ୟୁ କାଠବିଡ଼ାଟି ବୁଢ଼ା ଘରେ ଆଣି ପହଞ୍ଚାଇ ଦେଲା। ସେମାନେ ଗଲାବେଳେ ବୁଢ଼ା ସେ ମୃତ୍ୟୁକୁ ପଚାରିଲା, ମୁଁ ଆଉ କେତେ ବର୍ଷ ବଞ୍ଚିବି? ତହୁଁ ସେ ମୃତ୍ୟୁ କହିଲା, 5 ବର୍ଷ। ଏହାପରେ ବୁଢ଼ା କୁରାଢ଼ି ଆଣି ଜଙ୍ଗଲରୁ ଛୋଟ ଗଛଟିଏ କାଟି ନୂଆ ଘରଟିଏ ତିଆରି କଲା। ଘରଟି ତିଆରି କରିବା ପାଇଁ ତାକୁ 5 ବର୍ଷ ଲାଗିଗଲା। ଘରଟି ଏମିତି ମଜବୁତ ହେଲା ଯେ ଝଡ଼ ପବନ ବି ତାକୁ ହଲାଇ ପାରିଲା ନାହିଁ। 5 ବର୍ଷ ଯୋଉଦିନ ପୂରିଲା, ମୃତ୍ୟୁ ଆସି ସେ ବୁଢ଼ା ଘରେ ପହଞ୍ଚିଲା। ବୁଢ଼ା କହିଲା, ମୁଁ ଗୋଟିଏ ବଢ଼ିଆ ନୂଆ ଘର ବନାଇଛି। ତୁ ଆଗେ ସେ ଘରଟି ଦେଖ। ତା'ପରେ ପଛେ ମୋତେ ମାରିବୁ। ମୃତ୍ୟୁ ଏଥିରେ ରାଜି ହେଲା। ତା'ପରେ ସେ ମୃତ୍ୟୁ ବୁଢ଼ାର ନୂଆ ଘରଟି ଦେଖିବାକୁ ଗଲା। ବୁଢ଼ାର ନୂଆ ଘରଟି ଦେଖି ମୃତ୍ୟୁ ଖୁବ୍ ଖୁସି ହେଲା। ଏଣେ ସେ ମୃତ୍ୟୁ ଘର ଭିତରେ ବୁଲି ଦେଖୁଛି, ବୁଢ଼ା ପରିସ୍ରା କରିବାକୁ କହି ଘର ବାହାରକୁ ଆସିଲା। ଘରର କବାଟ ବନ୍ଦ କରି ବାହାରକୁ ତାଲା ପକାଇ ସେଠାରୁ ପଳାଇଲା। ମୃତ୍ୟୁ ବିଚାରା ବର୍ତ୍ତମାନ ଆଉ କରେ କ'ଣ? ଫଳରେ ସେ ବନ୍ଦୀ ହୋଇ ରହିଲା ବୁଢ଼ାର ନୂଆ ଘରେ। ଆଉ ବାହାରକୁ ଆସିପାରିଲା ନାହିଁ। ଏହା ଫଳରେ ପୃଥିବୀରେ ଆଉ କେହି ବି ମଲେ ନାହିଁ। କିନ୍ତୁ ପିଲାମାନେ ଜନ୍ମ ହେଲେ। ଆଗପରି ଲୋକସଂଖ୍ୟା ବଢ଼ିବାରେ ଲାଗିଲା। ଲୋକେ ଖାଇବାକୁ ପାଇଲେ ନାହିଁ। ଦୁର୍ଭିକ୍ଷ ପଡ଼ିଲା। ସ୍ୱର୍ଗରେ ଦେବତାମାନେ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। କାହିଁକି ଏପରି ହେଲା ବୋଲି ସେମାନେ କିଛି ବୁଝିପାରିଲେ ନାହିଁ। ଦିନେ ସବୁ ଦେବତାଙ୍କ ଦେବରାଜ ପାଖରେ ପହଞ୍ଚିଲେ। କାହିଁକିନା ଦେବରାଜ ତ ପୃଥିବୀର ରକ୍ଷା କରନ୍ତି। ଦେବତାମାନଙ୍କ କଥା ଶୁଣିବା ପରେ ସେ କହିଲେ, ମୁଁ ନିଜେ ପୃଥିବୀକୁ ଯାଇ ଯାହା କରିବା କଥା କରିବି। ଦେବରାଜ ନିଜେ ଗୋଟିଏ ବୁଢ଼ା ବେଶରେ ସେ ବୁରୁଂ ଘରେ ଯାଇ ପହଞ୍ଚିଲେ। ବୁରୁଂ ସେତେବେଳକୁ ଅତି ଦୁର୍ବଳ ହୋଇଯାଇଥାଏ। ତା ଆଖିକୁ ବି ଆଉ କିଛି ଦିଶୁ ନ ଥାଏ। ଚମ ଲୋଚାକୋଚା। ଦେବରାଜ ତାକୁ ପଚାରିଲେ, ଏତେ ବୁଢ଼ା ହୋଇଗଲୁଣି, ତଥାପି କ'ଣ ତୋର ବଞ୍ଚିବାକୁ ଆହୁରି ଇଚ୍ଛା ଅଛି? ଏ ପ୍ରଶ୍ନ ଶୁଣି ସେ ବୁରୁଂ କହିଲା, ଆଉ ବଞ୍ଚିବାକୁ ମୋର ଜମାରୁ ଇଚ୍ଛା ନାହିଁ। ହେଲେ ମୃତ୍ୟୁ ଆଉ ମୋ ପାଖକୁ ଆସିପାରୁନାହିଁ। କାହିଁକିନା ମୁଁ ତାକୁ ଗୋଟିଏ ଘରେ ବନ୍ଦ କରି ରଖିଛି। ତା ପାଖକୁ ଯିବାକୁ ମୋର ବି ଆଉ ବଳ ନାହିଁ। ତା'ପରେ ଦେବରାଜ ସେ ବୁଢ଼ା ଉପରେ ଟିକିଏ ଦୟା ହେଲା। ତେଣୁ ସେ ଦେବରାଜ ବୁରୁଙ୍ଗକୁ କହିଲେ, ମୁଁ ତତେ ତୋ ବଳ ଫେରାଇ ଦେଉଛି। ମୃତ୍ୟୁ ଯେଉଁ ଘରେ ବନ୍ଦୀ ଅଛି, ତୁ ତୁରନ୍ତ ଯାଇ ସେ ଘରର କବାଟ ଖୋଲିଦେ। ଏତିକି କହିବା ପରେ ଦେବରାଜ ବୁରୁଙ୍ଗ ମୁଣ୍ଡରେ ତାଙ୍କ କମଣ୍ଡଳରୁ ଟିକିଏ ପାଣି ଛିଞ୍ଚିଦେଲେ। ଫଳରେ ବୁରୁଙ୍ଗ ତା'ର ବଳ ପୁନଃ ଫେରି ପାଇଲା। ସାଙ୍ଗେ ସାଙ୍ଗେ ସେ ବୁରୁଙ୍ଗ ଯାଇ ମୃତ୍ୟୁକୁ ବନ୍ଦୀ କରିଥିବା ଘରର କବାଟ ଖୋଲିଦେଲା। ମୃତ୍ୟୁ ବି ସେତେବେଳକୁ ଅତି ଦୁର୍ବଳ ହୋଇପଡ଼ିଥାଏ। ତେଣୁ ଦେବରାଜଙ୍କୁ ଦେଖି ସେ ମୃତ୍ୟୁ କହିଲା, ପ୍ରଭୁ, ସୃଷ୍ଟି ରକ୍ଷା ପାଇଁ ମୋତେ ଯାହା କହିବେ ମୁଁ ତାହା କରିବି। କିନ୍ତୁ ଆଉ କାହାକୁ ମାରିବା ପାଇଁ ମୋତେ ଆଦେଶ ଦିଅନ୍ତୁ ନାହିଁ। ଏପରି ଏକ କଥା ଶୁଣି ଦେବରାଜ ହସି ହସି କହିଲେ, ଧୈର୍ଯ୍ୟ ହରାଅ ନାହିଁ। ସୃଷ୍ଟି ରକ୍ଷା କରିବା ପାଇଁ ସମସ୍ତଙ୍କୁ କିଛି ନା କିଛି କରିବାକୁ ହେବ। ମୃତ୍ୟୁ ଏଥିରୁ କିଛି ବି ବୁଝିପାରିଲା ନାହିଁ। ତହୁଁ ସେ ଦେବରାଜ କହିଲେ, ତୋର କର୍ତ୍ତବ୍ୟ ଅନ୍ୟମାନଙ୍କୁ ମାରିଦେବା। ତୋର ଏଥିରେ ଅସୁବିଧା କ'ଣ? ଦେବରାଜଙ୍କ କଥା ଶୁଣି ମୃତ୍ୟୁ ଟିକିଏ ଚିନ୍ତା କରି କହିଲା, ପ୍ରଭୁ, ମୋତେ ଅନ୍ୟମାନେ ଦେଖିପାରୁଛନ୍ତି ବୋଲି ମୁଁ ଆଜି ଏମିତି ହଇରାଣ ହେଲି। ତେଣୁ ମୋତେ ଏମିତି ଏକ ବର ଦିଅନ୍ତୁ, ଯେମିତିକି ସମସ୍ତଙ୍କୁ ଦେଖିପାରିବି, ମାତ୍ର ମୋତେ କିନ୍ତୁ କେହି ଦେଖିପାରିବେ ନାହିଁ। ଦେବରାଜ ମୃତ୍ୟୁକୁ ସେହି ବର ଦେଲେ। ସେହିଦିନଠାରୁ ମୃତ୍ୟୁ ସମସ୍ତଙ୍କୁ ଦେଖିପାରେ, ସମସ୍ତଙ୍କ ଗତିବିଧି ମଧ୍ୟ ଜାଣିପାରେ, କିନ୍ତୁ ମୃତ୍ୟୁକୁ କେହି ବି ଦେଖିପାରନ୍ତି ନାହିଁ। କାହାଣୀଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।